ଆଜିର ଆଧୁନିକତାର ଛାପ ତଳେ ଲୁଚି ଯାଉଛି ଆମ ଲୋକକଳା ଲୋକ ସଂସ୍କୃତି। ହେଲେ ଏବେ ବି ଗଞ୍ଜାମରେ ବଞ୍ଚି ରହିଛି ଅନେକ ଲୋକକଳା। ଆପଣ ଘୋଡ଼ା ନାଚ କଥା କୁହନ୍ତୁ, କିମ୍ବା ପାଲ ନାଚ କଥା କୁହନ୍ତୁ, କିମ୍ବା ରାଜନାଟକ କଥା କୁହନ୍ତୁ, ଏମିତି ଅନେକ ସଂସ୍କୃତି ଥିଲା ଯେଉଁ ଦିନ ଥିଲା 63 ଲୋକକଳା ଥିଲା ଗଞ୍ଜାମରେ। ହେଲେ ଏବେ ଏ ସଂଖ୍ୟା 25କୁ କମିଯାଇଛି। ଆପଣ ଜାଣନ୍ତି ଯେ ଗୋପାଳପୁର ବେଳାଭୂମି ମହୋତ୍ସବ ଚାଲିଛି, ଆଉ ଏଠି ଏକ ଅଭିନବ ଉପାୟ କରାଯାଇଛି। ମୋ କ୍ୟାମେରା ପର୍ସନ ସତ୍ୟ ଅଛନ୍ତି, ପଛର ଦୃଶ୍ୟ ଦେଖେଇବେ ଯେ ଲୋକକଳା ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଇଏ ଗୋଟେ ପ୍ରଦର୍ଶନୀ ଆରମ୍ଭ କରାଯାଇଛି। ଦେଖନ୍ତୁ ପୁରା ଦୃଶ୍ୟ, ଯେ ଭାରତ ଲୀଳା କଥା କୁହନ୍ତୁ, କିମ୍ବା ବାଘ ନାଚ କଥା କୁହନ୍ତୁ, କିମ୍ବା ପାଲା ନାଚ କଥା କୁହନ୍ତୁ, ଇଏ ପାଇକ ଆଖଡ଼ା, ଇଏ ବିଭିନ୍ନ ପ୍ରକାର ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଇଏ ଗୋଟେ ପ୍ରୟାସ ଜାରି କରାଯାଇଛି। କାହିଁକି ନା କଳା ବଞ୍ଚିଲେ କଳାକାର ବଞ୍ଚିବ, ଇଏ ପ୍ରୟାସ କରାଯାଇଛି। ତ ଆଲୋଚନା କରିବା ଆମ ସହିତ ଏ ଯେଉଁ ପ୍ରୟାସ କରାଯାଇଛି ସେମାନଙ୍କର ଅଛନ୍ତି ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଆଧୁନିକତାର ଛାପ ତଳେ ଲୋକ ଲୋକକଳା ଧୀରେ ଲୁଚି ଯାଉଛି। ତ ଏଥିରେ ଯୁବପିଢ଼ି ନିଶ୍ଚିତ ଭାବେ ଶିଖିବେ ଯେ ଆମ ଗଞ୍ଜାମରେ 63 ପ୍ରକାର ଲୋକକଳା ଥିଲା। ନିଶ୍ଚୟ ସେଇ କଳାକୁ ବଞ୍ଚାଇବା ପାଇଁ ବୋଲିକିରି ଇଏ ଗୋଟିଏ ବହୁତ ବଡ଼ ପ୍ରୟାସ। ଗଭର୍ଣ୍ଣମେଣ୍ଟ ମଧ୍ୟ ଆଜି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ଯେମିତି ଆମର ଲୋକକଳାକୁ ପୁନର୍ବାର ସ୍ଥାପନା କରିବା ପାଇଁ ଓଡ଼ିଶାରେ। ସେଇଥିପାଇଁ ଆଜି ସମସ୍ତେ ଏ ମଞ୍ଚରେ ଏ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି ଆଗ୍ରହର ସହିତ। ଏଠି ଦୀର୍ଘ 5 ଦିନ ହେଲା ଯେଉଁ ଷ୍ଟେଜରେ ପ୍ରୋଗ୍ରାମ ମଧ୍ୟ କରାଯାଉଥିଲା, ସବୁ ସେଇଠି ଆମର ରାମଲୀଳାଠୁ ଧରି କୃଷ୍ଣଲୀଳା, ଭାରତଲୀଳା ଏବଂ ଆମର ଲୋକନୃତ୍ୟ, ଯେଉଁ ଆମର ଆଲୋକ ବାବୁଙ୍କର ଘୁଡ଼ିକି ନାଚ, ଗାହାଣୀ ନାଚ, ଏସବୁ ଗୁଡ଼ାକ ଦେଖିବା ପାଇଁ ସୁଅ ଛୁଟୁଥିଲା। 5 ଦିନ ହେଲା ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି, ଆଉ ଆଜି ମଧ୍ୟ ଆମେ ଦେଖୁଛୁ ଆମର ଏ ଲୋକ କଳା ବଞ୍ଚିଛି ବୋଲି ବହୁତ ଲୋକ ଜାଣିପାରୁନଥିଲେ। ଆଜି ଏ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଦେଖିବା ପାଇଁ ମିଳୁଛି, ସମସ୍ତଙ୍କର ମନରେ ପୁଣି ଜାଗୃତି ହଉ। ଆପଣ ଯେମିତି ଗୋଟେ କଥା କହିଲେ, ମାନେ କଳା ବଞ୍ଚିଲେ କଳାକାରମାନେ ବି ବଞ୍ଚିବେ, ଆଉ ତେଣୁ ଆପଣମାନଙ୍କର ମଧ୍ୟ ଏ ପ୍ରୟାସ ଜାରି ରହୁ, ଆମମାନଙ୍କ ପ୍ରତି ସହଯୋଗ ରହୁ, ଆଉ ଏମିତି ଆମର ଏ କଳା ସବୁବେଳ ପାଇଁ ଇଏ ଗୋଟେ ପ୍ରୟାସ ଜାରି ରହୁ। ପ୍ରକୃତରେ କଥା ଉଠୁଛି କ'ଣ ନା, ଦେଖନ୍ତୁ ଆଜିର ଆଧୁନିକତାର ଛାପ ତଳେ କଳା ସଂସ୍କୃତି ଲୁଚି ଯାଉଛି। ଗୋପାଳପୁର ବେଳାଭୂମି କଥା କୁହନ୍ତୁ, ଆଧୁନିକ ନାଟକକୁ ପ୍ରଶ୍ରୟ ଦେଉଛି। ଦିନ ଥିଲା ଏ ନାଟକ ବି ଦେଖିବା ପାଇଁ ଲୋକଙ୍କର ଗଳି ହେଉଥିଲା, ରାତାରାତିରେ ଅତି ଅନିଦ୍ରା ରହୁଥିଲେ। ତ ଇଏ ବର୍ତ୍ତମାନ କୋଉଠି ନା କୋଉଠି ଲୁଚି ଯାଇଛି, 63ରୁ 25 ପହଞ୍ଚିଲାଣି। ପ୍ରକୃତରେ ଇଏ ପ୍ରୟାସ ଦ୍ୱାରା ଯୁବପିଢ଼ି ଉପରେ ରେସ୍ପନ୍ସ କରୁଛନ୍ତି। ହଁ, ଭୂମିରେ ବିଜେ ମା ତାରା ତାରିଣୀ ବହେ ଋଷିକୁଲ୍ୟା ବାହୁଦା ତଟିନୀ ଭଞ୍ଜ ଯଦୁମଣି ଜାକୁଳେ ଜନମ କବି ସୂର୍ଯ୍ୟ ମାଟି ଅଟେ ଗଞ୍ଜାମ। କବି କବି କଳାକାରର ମାଟି ଏ ଗଞ୍ଜାମ ମାଟି। ଏଇ ଗଞ୍ଜାମ ଜିଲ୍ଲାରେ ପୁରାତନ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଜିଲ୍ଲା କଳା ସଂସ୍କୃତି ସଂଘ କାର୍ଯ୍ୟ କରୁଅଛି ଏବଂ ବ୍ଲକ କଳା ସଂସ୍କୃତି ସଂଘ ମଧ୍ୟ କାର୍ଯ୍ୟ କରୁଅଛି ଏଇ ପୁରାତନ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ। ଆମେ ଶୁଣିବାରେ ଗଞ୍ଜାମରେ 63 ପ୍ରକାର ଲୋକକଳା ଥିଲା, ବର୍ତ୍ତମାନ ଆମେ 25ରୁ 30 ପ୍ରକାର ଲୋକକଳାର ବାଦ୍ୟଯନ୍ତ୍ର ଅଭିନୟ ସବୁ ଆମେ ଏଠି ପ୍ରଦର୍ଶନ କରିଅଛୁ, ଯାହାଦ୍ୱାରା ଆଗାମୀ ପିଢ଼ିମାନେ ଏଇ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିବେ। ସରକାର ମଧ୍ୟ ଏ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ କରିବା ପାଇଁ ଆମେ ମଧ୍ୟ ଏଇ କଳାକାର ସଂଘ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଅଛୁ ଏବଂ କଳା ବଞ୍ଚିଲେ କଳାକାର ବଞ୍ଚିବ। ଗଞ୍ଜାମ ଜିଲ୍ଲା ଏମିତି ଗୋଟିଏ ଜିଲ୍ଲା, ଓଡ଼ିଶାର କୌଣସି ଜିଲ୍ଲାରେ ଏତେ ପ୍ରକାର ଲୋକକଳା ନାହିଁ, ବେଶୀ କଳାକାର ଥାଇପାରନ୍ତି, ଗୋଟିଏ ପ୍ରକାର ଦଳ ଅନେକ ଥାଇପାରନ୍ତି, ଏତେ ପ୍ରକାର କଳାକାର ଏତେ ପ୍ରକାର ଆଇଟମ୍ ଗଞ୍ଜାମ ଜିଲ୍ଲା ଛଡ଼ା ଅନ୍ୟ କୌଣସି ଜିଲ୍ଲାରେ ନାହିଁ। ଏବଂ ଗଞ୍ଜାମ ଜିଲ୍ଲାରେ ବହୁତ ଆଖଡ଼ା ଅଛି, ବିଭିନ୍ନ ଆଖଡ଼ା ଶାଳ ମଧ୍ୟ ଅଛି, କଳାର ଏନ୍ତୁଡ଼ି ଶାଳ କହିଲେ ଗଞ୍ଜାମ ଜିଲ୍ଲାକୁ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଗଞ୍ଜାମ ଜିଲ୍ଲାର ଲୋକକଳା ବଞ୍ଚିବା ପାଇଁ ଜିଲ୍ଲା କଳା ସଂସ୍କୃତି ସଂଘ ଏବଂ ବ୍ଲକ କଳା ସଂସ୍କୃତି ସଂଘ ମାଧ୍ୟମରେ ସରକାର ପ୍ରୟାସ କରିଛନ୍ତି। ଆମେ ମଧ୍ୟ କଳାକାରମାନଙ୍କୁ ଆଗାମୀ ଦିନରେ ଏହି କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଅଛୁ, ଯେମିତି ଆଗାମୀ ଦିନରେ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଆଗାମୀ ଦିନର ଭବିଷ୍ୟତ ଯେଉଁ ଯୁବକମାନେ ଶିଶୁମାନେ କେମିତି କଳା ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ। ଆଜ୍ଞା, ନିଶ୍ଚିତ ଭାବରେ କଳା ବଞ୍ଚିଲେ ତ କଳାକାର ବଞ୍ଚିବ। ହୁଏତ ଇଏ ଦିନ ଥିଲା ଇଏ ନାଟକ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଥିଲା, ଆଜି ଆଧୁନିକ ଯୁଗର ବଲିଉଡ୍ ସିଙ୍ଗରମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ହେଉଛି। ହୁଏତ ନିତ୍ୟ ଦୁଃଖ ଟିକେ ଲାଗୁଥିବ ନିଶ୍ଚୟ, କିନ୍ତୁ ପ୍ରକୃତରେ ଆପଣମାନେ ଯେଉଁ ପ୍ରୟାସ ଜାରି କରିଛନ୍ତି ଇଏ ପ୍ରକୃତରେ ଯୁବପିଢ଼ିଙ୍କ ମନକୁ ଛୁଇଁଛି ନା ନାହିଁ? ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ହେଉଛି ଲୋକକଳାର ଏନ୍ତୁଡ଼ି ଶାଳ। ଆମର ଗଞ୍ଜାମ ଜିଲ୍ଲାରେ ସମସ୍ତେ କୁହନ୍ତି ଯେ 63ରୁ 64 ପ୍ରକାର ଲୋକକଳା ଥିଲା, କିନ୍ତୁ ଅଦ୍ୟ ବର୍ତ୍ତମାନ 25ରୁ 30 ପ୍ରକାର ଭିତରେ ଏହା ସୀମିତ ହୋଇ ରହିଅଛି। କାହିଁକିନା ଯୁବବର୍ଗ ବିଭିନ୍ନ ରୂପେ ପାଶ୍ଚାତ୍ୟ ସଭ୍ୟତାର, ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ଯେଉଁ କଳା ପରମ୍ପରା ଅଛି ତା ପ୍ରତି ଅଧିକ ମାତ୍ରାରେ ଆକୃଷ୍ଟ ହେଉଛନ୍ତି। ଆମର ଯାହା ଗଞ୍ଜାମର ଜିନିଷ ଗୁଡ଼ାକ ଥିଲା, ମୌଳିକ ଜିନିଷ ଗୁଡ଼ାକ, ତାକୁ ଆସ୍ତେ ଆସ୍ତେ ଭୁଲି ଭୁଲି ଯାଉଛନ୍ତି। କିନ୍ତୁ ଏଇ ମୌଳିକ ଜିନିଷ, ମୌଳିକ ଲୋକକଳାକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ, ଲୋକମାନଙ୍କର ସମ୍ମୁଖକୁ ଆଣିବା ପାଇଁ ଗଞ୍ଜାମ ପ୍ରଶାସନ ଏବଂ ଆମର ଗଞ୍ଜାମ ଜିଲ୍ଲା ସଂସ୍କୃତି ବିଭାଗ ଏକ ନୂଆ ପଦକ୍ଷେପ ନେଇଛି।
ତାହା ଦୁଇଟା ପଦକ୍ଷେପ, ଗୋଟେ ହେଉଛି ଲୋକକଳା ପ୍ରଦର୍ଶନୀ ବା ଲୋକକଳା ଷ୍ଟଲ୍ ଏବଂ ଆଉ ଗୋଟେ ହେଉଛି ଲୋକକଳା ମଞ୍ଚ। ସବୁବେଳେ ଗଞ୍ଜାମ ବିଚ୍ ଫେଷ୍ଟିଭାଲରେ ଗୋଟିଏ ମଞ୍ଚ ହେଉଥିଲା ମୁଖ୍ୟ ମଞ୍ଚ, କିନ୍ତୁ ଏହି ବର୍ଷ ପ୍ରଥମ ଥର ପାଇଁ 2022 ମସିହାରେ ଦୁଇଟା ମଞ୍ଚ ହୋଇଛି। ପ୍ରଥମ ମଞ୍ଚଟି କେବଳ ଲୋକକଳା ପାଇଁ ସମର୍ପିତ, ତାହା ନାଁ ହେଉଛି ଲୋକକଳା ମଞ୍ଚ। ଏଥିରେ 5 ଦିନରେ 5ଟା ଲୋକକଳା ପରିବେଷଣ ହୋଇଥିଲା, 5ରୁ ଅଧିକ। ପ୍ରଥମ ଦିନ ଭାରତଲୀଳା, ଦ୍ୱିତୀୟ ଦିନ ପ୍ରହ୍ଲାଦ ନାଟକ, ତୃତୀୟ ଦିନ ରାମଲୀଳା, ଚତୁର୍ଥ ଦିନ ଗୋଲାନାଟ, ଆଜି ପଞ୍ଚମ ଦିବସ ଅର୍ଥାତ୍ ଶେଷ ଦିବସରେ ଲୋକନୃତ୍ୟ ସଖୀନାଟ, ଘୁଡ଼ୁକି, ଦାସକାଠିଆ ଏବଂ ଜୀବନ୍ତ କଣ୍ଢେଇ ନୃତ୍ୟ, ଏତେଗୁଡ଼ା ଲୋକନୃତ୍ୟ ଏଠାରେ ପରିବେଷଣ ହୋଇଥିଲା। ଏହାର ନିହାତି ଭାବରେ ଯେଉଁ କହୁଥିଲେ କି ଅନେକ ଲୋକ ସଂସ୍କୃତି ଥିଲା, ପାଖାପାଖି 63ଟି ଥିଲା, ବର୍ତ୍ତମାନ 25ରେ ପହଞ୍ଚିଲାଣି। ତ ଏଥିରୁ ଅନୁମାନ କରନ୍ତୁ ଯେ ଆଧୁନିକତାର ଛାପ ତଳେ କେଉଁଠି ନା କେଉଁଠି ଆମେ ଆମ ଲୋକକଳାକୁ ଭୁଲି ଯାଉଛେ। ତେଣୁ ଆଶା କରିବା ଆଜିକା ଯୁବପିଢ଼ି ଏ ଲୋକକଳାକୁ ମଧ୍ୟ ବଞ୍ଚାଇ ରଖିବେ। ଏ ଆଗାମୀ ପିଢ଼ି ପରେ ପିଢ଼ି ଦେଖୁ ଯେ ଆମ ଗଞ୍ଜାମରେ ଏମିତି ଲୋକକଳା ଥିଲା ଯେଉଁଥିରେ ଲୋକ ମଧ୍ୟ ଭିଡ଼ ହେଉଥିଲେ। ଏ ଗୋପାଳପୁର ଫେଷ୍ଟିଭାଲ ଭଳି ଆଧୁନିକତା ନୁହେଁ, ଲୋକକଳା ମଧ୍ୟ ଦେଖିବା ଭିଡ଼ ହେଉଥିଲା। ତ ଆମେ ଆଶା କରିବା ଯୁବପିଢ଼ି ଏଥିରୁ କିଛି ଶିଖିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଷ୍ଣୁ ପ୍ରାଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।